ଦିବାକର ଆଜ୍ଞା, 3 ମାସ ହେଲାଣି ଘର ଭଡ଼ା ଦେବାର ନାଁ ଗନ୍ଧ ଆକା ଧରୁନାହାନ୍ତି ଆପଣ। ଡାବୁଟା ଦେବେ କି ନାହିଁ କ'ଣ ଡିସାଇଡ଼ କରିଦେଲେ ଭଲ ହେଇଥାନ୍ତା, ଆଉ ମାଗି ଆକା ନଥାନ୍ତି ମୁଇଁ। ନାଇଁ, ଏ କରୋନା ପାଇଁ ଟିକେ ଡାବୁ ଟାଇଟ୍, ନହେଲେ ମୁଁ ରଖିବି ନାହିଁ। ସେ କରୋନା ହଉ କି ଫରୋନା ହଉ, ବାସ୍ ମୋତେ ମୋର ଘର ଭଡ଼ା ଡାବୁ ଲୁଡ଼ା। ତମେ ଆଉ ମୋତେ ବେଶୀ ଷ୍ଟୋରି ଶୁଣନ, ଡାବୁ କାଢ଼ ସିଧା। ହେଠି ପାତ୍ର ବାବୁ, ସେ ଡରାଣି ଆଉ କାହାକୁ ଦେଖେଇବ, ମୋତେ ଦେଖେଇବ ନାହିଁ। ଏଥର ନବୀନ ପଟ୍ଟନାୟକ ମଧ୍ୟ କହିଦେଇଛି, ଯେତେବେଳେ ଯାକ ଆମର ସ୍ଥିତି ଠିକ ହେଇନେ ଆମେ ଦବୁ ନାହିଁ, ଘର ଭଡ଼ା ନବ ନା ମୋର ବାଳ ନବ। ଛା, ପେଣ୍ଡମ ପିଇବ କି? ପେଣ୍ଡମ ସଲପ ମିଶା ଅଛି। ହଁ, ସ୍ୱଳ୍ପ ବୋଲି ଶୁଭିଲା, କୁଆଡ଼େ ଗଲା? ଇଟ ତ ସବୁ ଥିଲା, କାଇଁ କୁଆଡ଼େ ଗଲା? ଆଉ ଟିକେ ମିଳିଥିଲେ ମାରିଦେଇଥାନ୍ତି, କାଇଁ ଦୁଶୁନାହାନ୍ତି? ଆରେ ଇଠି ବନାଉ ଟିକେ ସ୍ୱଳ୍ପ ମାରିଦେବା। ଆଉ ଭାଇ, ତତେ ସାହି ଲୋକ ଲାଠି ବିହୀନ କହୁଛନ୍ତି ବୋଲି ତତେ ବେଶୀ ଦୁଃଖ ହେଉଛି ନାଇଁ କି? ସାହି ଲୋକ କିସ କହିଲେ ମୋତେ ବାଧୁ ନାଇଁ ଲୋ, ମାତ୍ର ମୋର ଭାଇ ଆକା ସେମିତି କହିଲା, ସେଟା ପାଇଁ ବାପଚି ବେଶୀ। ଚନ୍ଦନ, ଆଉ ମନ ଦୁଃଖ କରନ, ହେଟ ନିଅ, ଖାଇଦିଅ ଭାତ ଟିକେ। ନାଇଁ ଭାଉଜ, ଆଜି ମୁଡ୍ ନାହିଁ। ଖାଇଲେ ମୁଡ୍ ଠିକ ହେଇଯିବ, କାଇଁ ଆ କର। ହଁ ହଁ, ଖୁଆଇଦିଅ ଖୁଆଇଦିଅ, ଭଲିକିନା ଖୁଆଇଦିଅ। ମୋର ଭାଗ୍ୟରେ ଏମିତି ଭାଇ ଏକା ମିଳିବାର ଥିଲା, ଆଉ ରାସ୍ତାଘାଟରେ ମୁଣ୍ଡ ଟେକିରି ଚାଲି ହେଉନି, ଯିଏ ଦେଖିଲେ କହୁଛି ହେଡ଼ ଦେଖ ଦେଖ ଆସିଲା ଲାଠି ବିନର ଭାଇ ଆସିଲା ବୋଲି। ଛି, ମାନ ସମାନ ସବୁ ଆମର ମାଟିରେ ମିଶେଇଦେଲା, ଟୁକି ଗୋଟେ ପଟେଇ ପାରୁନି କି ଭାଇ ଗୁଡ଼େ। ଛି ଛି ଛି, ତୁଇ ତ ଜାନୁସ୍ ଆଇଁଷ ଟିକେ ନ ହେଲେ ମୁଁ ଖାଇ ନ ପାରି। ଆରେ ତୁଇ ମୋତେ ଆବକା ଭାତ ଦେଇଛୁ, କେମିତି କରି ଖାଇବି କହ? ଅଣ୍ଡା ହେଲେ ଟିକେ ଭାଜି ଦେଖ। ଏଇଟା ଚିକେନ, ଏଇଟା ମଟନ, ଏମିତି ଭାବି କରି ଖାଇ ଦେଖ। ତତେ ଗାଳି କଲା କିଏ? ଆଜିକାଲି କିଏ ମାନ୍ଦୁ ମାରୁନେ? ମାନ୍ଦୁ ପିକେ ଟିକେ ଗାଳି କଲା ବୋଲି କୁଟ ଦବ ନା କି ଝାସ କି? ନା, ନିଜେ ବଡ଼ ଭଦ୍ର ଲୋକ ଯାଉ ତମେ, ଚାଲ ଏଠୁ ଯା, ମା ହଟ ଯାବେ କିସ୍। ମାମା ତୁଇ ମିଶା ଏମିତି ହବ କି? ଆହୁରି ଡାବୁ ନଥିଲା ଭଞ୍ଜା, ଲାଲ ଘୋଡ଼ା 2 ପ୍ୟାକେଟ୍ ମାରିଦେଲି ଖାଲି ପେଟରେ, ସେଟା ପାଇଁ ମୁଣ୍ଡକୁ ଚୁଡ଼ିଗଲା ପରି ଲାଗୁଛି। ୱେଲ୍ ବ୍ରୋ, ୟୁ ଦ ଆର୍ ଦ ବେଷ୍ଟ ଇଜ୍ ଦ ସବସ୍କ୍ରାଇବ୍ କର ଆମର ଚ୍ୟାନେଲ ଇଜ୍ ଦ।